ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଲଗା ପ୍ରକାରର ଚିକେନ୍ ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆପଣମାନେ ଥରେ ଏହିଭଳି ଭାବରେ ଚିକେନ୍ ତରକାରୀ ପ୍ରସ୍ତୁତ କରିକି ଦେଖନ୍ତୁ। ମୁଁ ଚିକେନ୍ ନେଇଛି, ଭଲ ଭାବରେ ଧୋଇ ନେଇଛି। ଏବେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଅଦା ରସୁଣ ବଟା ଦେବା। ଭଲ ଭାବରେ ଗୋଳେଇକି 30-40 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେବା। ଚିକେନ୍ ରାନ୍ଧିବା ପୂର୍ବରୁ ଆଉ ଥରେ ଗୋଳେଇ ନେବା। ଏଇଭଳି ଭାବରେ ଚିକେନ୍ ହାଲକା ଭାବରେ ଭାଜି ନେବା। ମୁଁ ଢାବା ଷ୍ଟାଇଲ୍ ଚିକେନ୍ କରି ପ୍ରସ୍ତୁତ କରିଛି। ସାଧାରଣତଃ ଢାବା ମାନଙ୍କରେ ଅଧିକ କ୍ୱାଣ୍ଟିଟିର ରୋଷେଇ ହୁଏ, ସେଥିପାଇଁ ଚିକେନ୍ ଅଳ୍ପ ହାଲକା ଭାବରେ ଭାଜିକି ରୋଷେଇ କରନ୍ତି, ଯେହେତୁ ଚିକେନ୍ ଫିଟିବ ନାହିଁ। ଜିରା ନେଇଛି, ତେଜପତ୍ର ନେଇଛି, ଜାଇତ୍ରୀ ନେଇଛି, ଗୋଲମରିଚ ନେଇଛି, ଗୁଜୁରାତି ନେଇଛି, ଅଳେଇଚ ନେଇଛି, ଲବଙ୍ଗ ନେଇଛି। ଗରମ ମସଲା ଭାଜି ନେବା ଅଳ୍ପ ହାଲକା ଭାବରେ। କଞ୍ଚା ଲଙ୍କା ଦେବା। କାଟିକି ରଖିଥିବା ପିଆଜ ଦେବା। ଏବେ ପିଆଜ ଲାଲ କରିକି ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ବଟା ଦେବା। ପିଆଜ ଅଦା ରସୁଣ କଷି ହେଇଗଲା ପରେ ଲଙ୍କା ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେବା। ଧନିଆ ଗୁଣ୍ଡ ଦେବା। ଜିରା ଗୁଣ୍ଡ ଦେବା। ମନେ ରଖିବେ, ଯେତେବେଳେ ଗୁଣ୍ଡ ମସଲା ଆଡ୍ କରିବେ ସେତେବେଳେ ଗ୍ୟାସ୍ କମେଇ ଦେବେ। ଏବେ ଟମାଟୋ ପ୍ୟୁରି ଦେବା। ଏବେ ମିଡିୟମ୍ ଫ୍ଲେମ୍ରେ କଷି ନେବା ମସଲା। ଲୁଣ ଦେବା। ଗ୍ୟାସ୍ କମେଇ ଦେବା। ଢାଙ୍କୁଣୀ ଘୋଡ଼େଇକି 4-5 ମିନିଟ୍ ପର୍ଯ୍ୟନ୍ତ ମସଲା କଷି ନେବା। ଏବେ ଭାଜିକି ରଖିଥିବା ଚିକେନ୍ ଦେବା। ମସଲା ସହିତ ଚିକେନ୍ ଭଲ ଭାବରେ କଷି ନେବା। ଏବେ ଭାଜିକି ରଖିଥିବା କଷିରୁ ମେଥି ଦେବା। ଚିକେନ୍ ଭଲ ଭାବରେ କଷି ହେଇଗଲା ପରେ ଗରମ ପାଣି ଦେବା। ଏବେ ଏଇଭଳି ଭାବରେ ଢାଙ୍କୁଣୀ ଘୋଡ଼େଇକି 15-20 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା।
ଆପଣ କେତେ ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ଗରମ ମସଲା ଗୁଣ୍ଡ ଦେବା, ଏବେ କିଛି ଧନିଆ ପତ୍ର କାଟିକି ଦେବା। ଆପଣ ଏଇ ଚିକେନ ତରକାରୀ ପ୍ଲେନ୍ ରୁଟି, ନାନ୍, ତନ୍ଦୁର ରୁଟି ସହିତ ଖାଇପାରିବେ।